ଅନୁଭବ ଆଉ ଅନୁଭୂତି ସବୁବେଳେ ଏକାନ୍ତ ନିଜସ୍ୱ। ମନ ଭିତରେ ଜମାଟ ବାନ୍ଧିଥିବା ଅନୁଭୂତି ଯେତେବେଳେ ମାର୍ଗଦର୍ଶନର କଥା କହେ ସେତେବେଳେ ସେ କଥା ହେଇଯାଏ ଅନନ୍ୟ। 2006 ମସିହାରେ ମୁଁ ରାଉରକେଲାରେ ସବ୍ କଲେକ୍ଟର ଥାଏ। ସେହି ସମୟରେ ଆମର ସେଣ୍ଟ୍ରାଲ ପୂଜା କମିଟିର ଗୋଟେ ସାଧାରଣ ବୈଠକ ପୁରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ସେତେବେଳେ ସବ୍ କଲେକ୍ଟର ଥାଆନ୍ତି 4 ଚେୟାରମ୍ୟାନ୍, ତା ଉପରକୁ ADM, SP, DIG, ଲୋକାଲ MLA ଶାରଦା ନାୟକ ଇତ୍ୟାଦି ଅନେକ ସବୁ ନିମନ୍ତ୍ରିତ ଅତିଥି ଥାଆନ୍ତି। ତାକୁ CPC ନାଇଟ୍ ବୋଲି କୁହାଯାଏ। ତିନିଟା ପୂଜା, ଦୁର୍ଗା ପୂଜା, ଲକ୍ଷ୍ମୀ ପୂଜା, କାଳୀ ପୂଜା, ଏ ତିନିଟା ପୂଜାକୁ ଶୃଙ୍ଖଳିତ ଭାବରେ ପରିଚାଳନା କରିବା ପାଇଁ ଏ ସେଣ୍ଟ୍ରାଲ ପୂଜା କମିଟି ଗଠିତ ହୋଇଥାଏ। ଏଥିରେ ଚେୟାରମ୍ୟାନ୍ ଥାଆନ୍ତି ସବ୍ କଲେକ୍ଟର, ଏବଂ ଏମାନେ ପ୍ରତ୍ୟେକ ଜାଗାରେ ଗୋଟେ ଗୋଟେ ମେଳନ ପଡ଼ିଆରେ ଏକତ୍ରିତ ହୁଅନ୍ତି ଭସାଣ ସମୟରେ। ସେଇଠୁ ସମସ୍ତେ ଯାଆନ୍ତି ଏବଂ ପ୍ରତ୍ୟେକ ଦଳକୁ ଭିତରୁ ପ୍ରଥମ, ଦ୍ୱିତୀୟ, ତୃତୀୟ ବିଭିନ୍ନ ବିଭାଗରେ ପୁରସ୍କୃତ କରାଯାଏ। ଏସବୁ କାର୍ଯ୍ୟକ୍ରମ ସବୁ ଅନୁଷ୍ଠିତ ହୁଏ। ଆଉ CPC ନାଇଟ୍ ଦିନ ସମସ୍ତଙ୍କୁ ପୁରସ୍କାର ବଣ୍ଟନ କରାଯାଏ। ଗତ ବର୍ଷରଟା CPC ନାଇଟ୍ର ନେକ୍ସଟ ଇୟର୍ ହେବ। CPCର ଯିଏ ଜେନେରାଲ ସେକ୍ରେଟାରୀ ଜଗବନ୍ଧୁ ବେହେରା ଥିଲେ, ସେ ପରବର୍ତ୍ତୀ ସମୟରେ BJPରୁ ଜଣେ ପ୍ରତିଦ୍ୱନ୍ଦ୍ୱିତା କଲେ, MLA କ୍ୟାଣ୍ଡିଡେଟ୍ ହେଲେ। ସେ ସେତେବେଳେ ପ୍ଲାଣ୍ଟରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଏମ୍ପ୍ଲୟି ଥାଆନ୍ତି ଏବଂ ଜେନେରାଲ ସେକ୍ରେଟାରୀ ଥାଆନ୍ତି। ସେ ମୋ ପାଖରେ କାମ କରୁଥାନ୍ତି। କହିଲେ, ସାର୍ କାହାକୁ ମୁଖ୍ୟ ଅତିଥି କରିବା? ମୁଁ କହିଲି, ଗୋଟିଏ କାମ କରିପାରିବ, ବାବା ବଳିଆ ହେଲେ କିଛି ଅସୁବିଧା ଅଛି? ସେ କହିଲେ, କିଛି ଅସୁବିଧା ନାହିଁ ସାର୍, ଆଧ୍ୟାତ୍ମିକ ଗୁରୁମାନେ ଆସିଛନ୍ତି, ପୂର୍ବରୁ ଗଜପତି ମହାରାଜ ଆସିଛନ୍ତି, ଶଙ୍କରାଚାର୍ଯ୍ୟ ପୁରୀ ଆସିଛନ୍ତି, ତେଣୁ ବାବା ହେଲେ କିଛି ନାହିଁ, ଆମେ ବହୁତ ଖୁସି। ତାହେଲେ ବାବାଙ୍କୁ ମୁଖ୍ୟ ଅତିଥି କରିବା, ଏ ନିଷ୍ପତ୍ତି ହେଲା। କିନ୍ତୁ ପ୍ରବଳ ଲୋକ ଭିଡ଼ ହେବେ, ଜାଗାଟା ଉଦିତ ନଗର ହାଇସ୍କୁଲ ପଡ଼ିଆ, ପ୍ୟାରେଡ୍ ପଡ଼ିଆ, ଭୀଷଣ ଭିଡ଼ ହେବେ, କେମିତି ଭାବରେ ଆମେ ତାକୁ ମ୍ୟାନେଜ୍ କରିବା ଆଉ କଥା ହେଉଛି। କହିଲେ, ଠିକ୍ ଅଛି, କିଛି ଅସୁବିଧା ହେବନି। ଯେ ମୁଁ କହିଲି, ଏମାନଙ୍କୁ ସମସ୍ତଙ୍କୁ ଅତିଥି କରି ଡକା ହେଲା, ଚାଲିଲା ପ୍ରବଚନ, ଚାଲିଲା ଭାଷଣ, ଚାଲିଲା ଆଶୀର୍ବଚନ, ଚାଲିଲା ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହେଲା। ହଜାର ହଜାର ଲୋକ ଉପସ୍ଥିତ ହୋଇଥାନ୍ତି, ଖୁବ୍ ପ୍ରାଣ ଭରି ସମସ୍ତେ ଦେଖୁଥାନ୍ତି। ସମସ୍ତେ କହିଲେ, ଅନ୍ୟ ବର୍ଷ ସବୁ ବର୍ଷ କିଛି ନା କିଛି ବିଶୃଙ୍ଖଳା ହୁଏ, ଏତେ ଲୋକ ଭିତରେ ଆମେ କାହାକୁ କଟକଣା କରିପାରୁନା, କିନ୍ତୁ ପ୍ରଥମ ଥର ପାଇଁ ଗୋଟେ ସଭା ଆମେ ଦେଖିଲୁ ଆମ ଜୀବନରେ, ଯେ ଟିକିଏ ମଧ୍ୟ କେହି କୁଁକାଁ ନାହିଁ, ଶବ୍ଦ ନାହିଁ, କିଛି ନାହିଁ, ଶାନ୍ତି ଶୃଙ୍ଖଳାର ସହିତ ଅତି ସୁନ୍ଦରରେ କାର୍ଯ୍ୟ ହେଲା। ଆମେ କହିଲୁ, ବାବା ଥିଲେ ସେ ଜଣେ ଆଧ୍ୟାତ୍ମିକ ବ୍ୟକ୍ତି, ତାଙ୍କରି ହିଁ ଅଲୌକିକତା ଯୋଗୁଁ ସବୁ ସମ୍ଭବ ହୋଇପାରେ, ସୁନ୍ଦର ଭାବରେ ହେଲା। DIG, SP, ADM, ଲୋକାଲ MLA ସମସ୍ତେ ଖୁସି ହେଲେ, ସମସ୍ତେ ତାଙ୍କର ଅଭିଭାଷଣ ଦେଲେ, ମୁଁ ମଧ୍ୟ ଉପସ୍ଥିତ ଥିଲି ସଭାରେ। ସେ ଗୋଟେ ଅନନ୍ୟ ଅନୁଭୂତି ସେଦିନର। ଏମିତିଆ ଭିଡ଼ ହେଲା ଯେ ଆଉ ଗୋଟେ ଦିନ ମଧ୍ୟ ଉତ୍ସବ ଆମକୁ ପୋଷ୍ଟପୋନ୍ କରିବାକୁ ପଡ଼ିଲା, ନେକ୍ସଟ କଲଚରାଲ ପ୍ରୋଗ୍ରାମ ରଖିବା ପାଇଁ, ଯେହେତୁ ଦିନ 10ଟାରେ କାର୍ଯ୍ୟକ୍ରମ ବନ୍ଦ ହୋଇଯାଉଥିଲା ନିୟମ ଅନୁଯାୟୀ, ତେଣୁକରି ଆଉ ଥରେ କରିବାକୁ ପଡ଼ିଲା। ଏ ହେଲା ଗୋଟେ ଅନୁଭୂତି। ଏମିତିଆ ରାଉରକେଲା ସହରରେ ବାବାଙ୍କର ମଧ୍ୟ ବହୁତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଗଣତନ୍ତ୍ର ଜ୍ଞାନଯଜ୍ଞଠୁ ଆରମ୍ଭ କରି ସାହିତ୍ୟ ସଭାଠୁ ଆରମ୍ଭ କରି, ଏବଂ ପ୍ରତ୍ୟେକ ବର୍ଷ ମୋ ଥିଲା ସମୟରେ ବାବାଙ୍କର କୃପାରୁ, ବାବାଙ୍କର ଅନୁକମ୍ପାରୁ ସେଠି ଗୋଟେ ଆଶ୍ରମ ଗଢ଼ି ଉଠିଛି, ସୁନ୍ଦର ଆଶ୍ରମଟିଏ। ଏକ ଏକର ପରିମିତ ଜମିରେ ସେଇଟା ଅନୁଷ୍ଠିତ ହୋଇଛି, ଜଲଦା ବୋଲି ଗୋଟେ ପୁରୁଣା ଜଲଦା ଜାଗାରେ। ବାବା ପ୍ରତ୍ୟେକ ବର୍ଷ ଗୀତା ଜୟନ୍ତୀକୁ ସେଠିକି ଯାଆନ୍ତି, ଗୀତା ମେଳା ଅନୁଷ୍ଠିତ ହୁଏ ପ୍ରତିବର୍ଷ। ଏଇ December 5ରେ ଏ ବର୍ଷ ମଧ୍ୟ ପଡ଼ୁଛି, ବାବା ଯିବାର ଯୋଜନା ରହିଛି। ସେଇଠି ମଧ୍ୟ ଏମିତି ବହୁତ ଅନୁଭବ ମିଳିଛି। ବାବା ଯାଇକି ପହଞ୍ଚନ୍ତି, ଲୋକ ବହୁତ ଭିଡ଼ ହୁଅନ୍ତି, ଡଙ୍ଗାରେ ଚାପ
ହେଇକିରି ନଈ ଅଛି, ସେଠି ଗୋଟେ ଅଛି ଆପଣଙ୍କର ବ୍ରାହ୍ମଣୀ ନଦୀ, ବ୍ରାହ୍ମଣୀ ନଦୀରେ ପାର ହୁଅନ୍ତି, ଚାପ ଖେଳନ୍ତି, ଏଇଭଳିଆ ବହୁତ ପ୍ରକାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ। ଆଉ ବାବାଙ୍କର ଠିକ ରାଉରକେଲାରେ ମୁଁ ଥିଲା ସମୟରେ ମୋ ଦେହ ମାନେ ବହୁତ ଅସୁସ୍ଥ ହୋଇଥିଲା, ହଠାତ୍ ଟିକେ ସ୍ପଣ୍ଡିଲାଇଟିସ୍ ବାହାରୁ ବାହାରୁ ବିପି ବଢ଼ିଗଲା, ମୋତେ ହସ୍ପିଟାଲ ଆଡ଼ମିଟ୍ ହେବା ପାଇଁ କୁହାଗଲା। ଗୋଟେ ରାଜସ୍ଥାନ ହସ୍ପିଟାଲ ବୋଲି ଗୋଟେ ଅଛି, ସେଠି ଆଡ଼ମିଟ୍ ହେଲା ପରେ ମୋ ଦେହର ଆହୁରି ଅସୁସ୍ଥ ହୋଇଗଲା, ମୋତେ IGHରେ ICUରେ ଭର୍ତ୍ତି କରିବାକୁ ପଡ଼ିଲା। ଏପାକ ସେପାକ ଜୀବନ, ଲୋକ କହୁଥାନ୍ତି କିଛି କହିହେବନି କ'ଣ ହେବ, ବାବାଙ୍କୁ କୁହାଗଲା, ବାବା ଥାନ୍ତି ଆଶ୍ରମରେ, ଅରିଲ ଆଶ୍ରମରେ, ବାବା ଧ୍ୟାନସ୍ଥ ହେଲେ। ଡାକ୍ତରମାନେ ସବୁ ଆଶ୍ଚର୍ଯ୍ୟ ହେଲେ ଯେ ଏତେ କମ୍ ସମୟ ଭିତରେ କେମିତି ରିକଭରି ନେଲେ, ଆମେ ତ ଚିକିତ୍ସା କରୁଛୁ କିନ୍ତୁ ନାହିଁ, କିଛି ଗୋଟେ ଆଧ୍ୟାତ୍ମିକ ଶକ୍ତି ଏହା ପଛଆଡ଼େ ରହିଛି ଯାହାଫଳରେ ଇଏ ଏତେ ଶୀଘ୍ର ସୁସ୍ଥ ହୋଇପାରିଲେ। ତାପରେ ସମସ୍ତେ ଜାଣିଲେ ନାହିଁ, ଏ ସବ୍ କଲେକ୍ଟରଙ୍କର ଗୁରୁ ହେଉଛନ୍ତି ବାବା ବଳିଆ, ତାଙ୍କରି ପ୍ରଚ୍ଛନ୍ନ ଯେଉଁ ଆଶୀର୍ବାଦ ଅଛି ସେ ପ୍ରଚ୍ଛନ୍ନ ଆଶୀର୍ବାଦ ଫଳରେ ସୁସ୍ଥ ହୋଇକି ମଣିଷ ହୋଇପାରିଲେ। ନହେଲେ ଅନେକ ଲୋକ ଆତଙ୍କିତ ଏବଂ ଆଶଙ୍କିତ ଥିଲେ ଯେ କ'ଣ ହେବ, କିଛି କହିହେବନି ଭବିଷ୍ୟତ। ଏ ଗୋଟେ ମୋର ଜୀବନର ବିରାଟ ଅଗ୍ନି ପରୀକ୍ଷା, ମୁଁ ଉତ୍ତୀର୍ଣ୍ଣ ହୋଇକି ଆସିଛି। ହେଲେ ତୁ ଭାବୁଛୁ ତୁ ଟିକେ ବଳିଆ ଉପରେ ଟିକେ ରାଗିଯାଇଛୁ, ସେ କଥା କହିଲେ ସେଟା ସେ ଅନୁଭୂତି ସବୁ କହିଲେ ଆଖିରୁ ଲୁହ ଆସିଯାଉଛି। ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ଶେୟାର କରନ୍ତୁ।